ନମସ୍କାର, welcome to Jasmine Cooking World। ଆଜିର ଡିଶ୍ ବହୁତ ହି ସ୍ପେଶିଆଲ୍ ଅଛି, ଶିବରାତ୍ରି ସ୍ପେଶିଆଲ୍। ଏଇଟା ହେଉଛି ଫୁଲା ଫୁଲା ସୁଜି ପୁରୀ ଆଉ କଳା ଚଣା ଆଳୁର ବିନା ପିଆଜ ରସୁଣ ବାଲା ତରକାରୀ। ତାହେଲେ ଡେରି କାହିଁ କରିବା? ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଦେଖନ୍ତୁ, ମୋ ପୁରୀ ବହୁତ ହି ସଫ୍ଟ ହେଇଛି ଆଉ ଫୁଲା ଫୁଲା ରହିଛି ଆଉ ବହୁତ ସଫ୍ଟ ଆଉ ବହୁତ ହି ନରମ ଲାଗୁଛି। ଦେଖନ୍ତୁ, ଆପଣ ଥରେ ଏଇ ସୁଜି ପୁରୀ କରିକି ଖାଇଲେ ଅଟା ପୁରୀ କରିବାକୁ ଇଚ୍ଛା ବି ହେବ ନାହିଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ପ୍ରଥମେ ମୁଁ ଏଠି କଳା ଚଣା ଆଳୁ ଦୁଇଟା ନେଇକିନା ଲୁଣ ଟିକେ ଦେଇଦେଇଛି କୁକରରେ ଆଉ ସିଝେଇ ଦେଇଛି। ଆଳୁ ଚଣା ଦେଖନ୍ତୁ, ମୋର ସିଝି ଯାଇଛି ଅଲରେଡ଼ି। ଏଠି ଚାଲନ୍ତୁ ଏବେ କଢ଼େଇ ବସେଇବା। କଢ଼େଇ ଏବେ ଗରମ ହେଇସାରିଲା ପରେ ଗୋଟେ ସ୍ପୁନ୍ ମୁଁ ଅଏଲ୍ ଦେଇଦେଇଛି। ଅଏଲ୍ ମୋର ଗରମ ହେଇସାରିଲା ପରେ ତେଜପତ୍ର ଦୁଇଟା ଦେଇଦେଇଛି, ଲବଙ୍ଗ କିଛି, ଗୋଲମରିଚ କିଛି, ତିନିଟା ଗୁଜୁରାତି, ଶୁଖିଲା ଲଙ୍କା ଦୁଇଟା, ପାଞ୍ଚ ଛଅଟା କାଜୁ, ଦୁଇଟା ବଡ଼ ବଡ଼ ବିଲାତି ଦେଇଛି। ବିଲାତିକୁ ଟିକେ ଫ୍ରାଏ କରିବା, ବିଲାତି ଯେମିତି ଟିକେ ସିଝିବ। ଏଠି ଆପଣ ଚାହିଁଲେ ଛୋଟ ଛୋଟ ପିସ୍ କରିକି ନଡ଼ିଆ ପକାଇ ପାରିବେ, ନହେଲେ ଆପଣ ସ୍କିପ୍ କରିଦେବେ। ଏଠି ମୁଁ ନଡ଼ିଆ ଦେଖନ୍ତୁ ପକାଇ ଦେଇଛି ଛୋଟ ଛୋଟ ପିସ୍ କରିକିନା। ଆକୁ ଟିକେ ମସଲାକୁ ଟିକେ ଫ୍ରାଏ କରିକିରି ଥଣ୍ଡା ହେବାକୁ ଦେବା। ମସଲା ଥଣ୍ଡା ହେବା ଭିତରେ ଏଠି ଗୋଟେ ମୁଁ ବର୍ତ୍ତନ ନେଇଛି। ଏହି ବର୍ତ୍ତନରେ ଅଧା ଗିନା ସୁଜି ନେଇଛି। ଟିକେ ଉଷୁମ ପାଣି ନେବେ, ବେଶୀ ଗରମ ପାଣି ନେବେନି, ଯେମିତି ଆମେ ପାଣିକୁ ଟିକେ ଛୁଇଁ ପାରୁଥିବୁ। ସେଇ ଉଷୁମ ପାଣିକୁ ସୁଜିରେ ମୁଁ ଦେଇଦେଇଛି। ଭଲ ଭାବରେ ସୁଜିକୁ ଗରମ ପାଣିରେ ଗୋଳେଇ ଦେବେ। ମନେ ରଖନ୍ତୁ, ଟିକେ ଉଷୁମ ପାଣି ନେବେ, ଯେମିତି ଆମେ ପାଣିକୁ ଛୁଇଁ ପାରୁଥିବା। ଦେଖନ୍ତୁ, ଗୋଳେଇ ଦେଇଛି। ଏବେ ଆମେ ଘୋଡ଼େଇ ଦେବା। 15-20 ମିନିଟ୍ ପାଇଁ ଆମେ ତାକୁ ରେଷ୍ଟ ଛାଡ଼ିଦେବା। ତାପରେ ଆମେ ଏଠି ଦେଖନ୍ତୁ, ଆମର ମସଲା ଥଣ୍ଡା ହେଇଯାଇଛି। କାଜୁ, ଟମାଟର, ନଡ଼ିଆ ଯାହାକୁ ଆମେ ଭାଜିଥିଲୁ, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମେ ଏଠି ଗୋଟେ କଢ଼େଇ ବସେଇ ଦେଇଛୁ। ସେଇ କଢ଼େଇରେ ଆମେ ଏଇନେ ଅଏଲ୍ ଟିକେ ଦେଇଦେବା। ଅଏଲ୍ ଆମର ଗରମ ହେଇସାରିଲା ପରେ ଆମେ ଏଥିରେ ଟିକେ ଜିରା ଗୋଟେ ସ୍ପୁନ୍ ଦେଇଦେବା, ତେଜପତ୍ର ଦୁଇଟା ଦେଇଦେବା, ବାଟି ରଖିଥିବା ମସଲାକୁ ଏଠି ଦେଇଦେବା। ମସଲାକୁ ଧୀରେ ଧୀରେ ଦେବେ ଦେବେ, ନହେଲେ ତେଲ ଛିଟା ମାରିବ ଆପଣଙ୍କ ହାତକୁ। ସେଥିପାଇଁ ମୁଁ ସ୍ପୁନ୍ରେ ଦେଉଛି। ଦେଖନ୍ତୁ, ମସଲାଟା କେମିତି ଭାଜିଦେଲିଣି ମୁଁ ଭଲ ଭାବରେ। ଧୀରେ ଧୀରେ ସିମ୍ ଧିମି ଆଞ୍ଚରେ ମସଲାକୁ କଷିବେ। ଏଠି ଗୋଟେ ସ୍ପୁନ୍ ହଳଦୀ ନେଇଯାଇଛି, କାଶ୍ମୀରୀ ଲଙ୍କା ମିର୍ଚ ନେଇଯାଇଛି, ଜିରା ପାଉଡ଼ର ଗୋଟେ ସ୍ପୁନ୍ ନେଇଯାଇଛି। ଏଠି ବେଶୀ କିଛି ମସଲା ୟୁଜ୍ କରିବା ଦରକାର ନାହିଁ। କମ୍ ମସଲାରେ ହିଁ ଆମର ତରକାରୀ ରେଡ଼ି ହେଇଯିବ, ବିନା ପିଆଜ ରସୁଣର ତରକାରୀ। ଦେଖନ୍ତୁ, ତେଲ କେମିତି ମୋର ମସଲାରୁ ଛାଡ଼ିଲାଣି। ମସଲା ଯେମିତି ଆମର କଢ଼େଇରେ ନ ଲାଗିଯାଉ, ଆମେ ଟିକେ ଟିକେ ପାଣି ଦେଇକିନା ମସଲାକୁ କଷିଦେବା। ଯେଉଁ ଜାର୍ରେ ମୁଁ ମସଲା ବାଟିଥିଲି, ସେଇ ଜାର୍ରେ ଟିକେ ପାଣି ଦେଇକିନା, ଜାର୍କୁ ଧୋଇକିନା ସେଇ ପାଣିକୁ ମୁଁ ମସଲାରେ ଦେଇଦେଲି। ମସଲା ସହିତ ପାଣିକୁ ଭଲ ଭାବରେ ମିକ୍ସ କରିଦେଇକିନା ମସଲାକୁ କଷିଦେବା। ଏଇନେ ସିଝେଇ ରଖିଥିବା ଆଳୁକୁ ଆମେ ଚକୁଟିକି ଦେବା। ଆଳୁକୁ ସବୁବେଳେ ଚକଟିକି ଦେଲେ ତରକାରୀର ଟେଷ୍ଟ ଆସେ। ଏଇଠି ଟିକେ ସ୍ୱାଦ ପାଇଁ ମୁଁ କସ୍ତୁରୀ ମେଥି ଦେଇଦେଇଛି। ଆପଣ ଚାହିଁଲେ ସ୍କିପ୍ କରିଦେବେ। ମୁଁ ଏଠି କସ୍ତୁରୀ ମେଥି ଦେଇଛି। କସ୍ତୁରୀ ମେଥି ଦ୍ୱାରା ତରକାରୀର ସେଣ୍ଟ ବି ଭଲ ଆସେ ଆଉ ତା ଟେଷ୍ଟ ବି ବହୁତ ହି ଭଲ ଲାଗେ। ଦେଖନ୍ତୁ, ମସଲାକୁ ଟିକେ ମୁଁ ଘୋଡ଼େଇ ଦେଇଛି। ମସଲାକୁ 10 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେଲି। ମସଲା ଟିକେ ସିଝି ଆସିଲା ପରେ ମସଲାକୁ ମୁଁ ଫେର୍ ଆଉ ଥରେ ଭଲ ଭାବରେ ଗୋଳେଇ ଦେବି। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଦେଖନ୍ତୁ, ଏଠି ମୁଁ ଆଳୁକୁ ଚକଟିକି ଦେଇଦେଇଛି। ଆଉ ହଁ, ମୋ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟ ଦେବେ। ତାପରେ ମୁଁ ଏଇଠି ଦେଖନ୍ତୁ କଳା ଚଣାକୁ ଦେଇଦେଇଛି। ଆଳୁ ଆଉ ଚଣାକୁ ମସଲାରେ ଭଲ ଭାବରେ ମିକ୍ସ କରିଦେବେ। ଭଲ ଭାବରେ ମିକ୍ସ କରିଦେଇକିନା ଟିକେ ସମୟ ପାଇଁ ଘୋଡ଼େଇ ଦେବେ। 10 ମିନିଟ୍ ପାଇଁ ଘୋଡ଼େଇ ଦେବା ଦ୍ୱାରା ମସଲାଟା ଚଣା ଆଳୁ ସହିତ ଭଲ ଭାବରେ ମିଶିଯିବ, ଯାହାଦ୍ୱାରା କି ତରକାରୀର ଟେଷ୍ଟଟା ବହୁତ ହି ଭଲ ଲାଗିବ। ତାପରେ ଆପଣ ବେଶୀ ଏଥିରେ ଝୋଳ କରିବେନି। ଟିକେ ଗ୍ରେଭି ରହିଲା ଭଳି ଆପଣ କମ୍ ପାଣି ଦେଇକିନା ଝୋଳ କରିବେ। ଗ୍ରେଭି ଟିକେ ରଖିଲେ ଭଲ ଲାଗିବ। ଦେଖନ୍ତୁ, ଚଣା ଆଳୁ ମୋର କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ବିନା ପିଆଜ ରସୁଣର ତରକାରୀ ତିଆରି କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଓଷା ବାରରେ ଖାଇବା ତ ବହୁତ ହି ଭଲ। ତାହେଲେ ଚାଲନ୍ତୁ, ଏଇନେ ପୁରୀ ତିଆରି କରିବା। ତରକାରୀ ଆମର ରେଡ଼ି ହେଇଗଲା। ଏଇନେ ଏଠି ଆମେ ପୁରୀ ତିଆରି କରିବା। ଦେଖନ୍ତୁ, 20 ମିନିଟ୍ ମୋର ହେଇଯାଇଛି। ସୁଜି ମୋର ଫୁଲି ଯାଇଛି ଅଲରେଡ଼ି। ଏଠି ମୁଁ ଏଇନେ ଗୋଟେ ଗିନା ଅଟା ଦେବି। ଅଧ ଗିନା ସୁଜିରେ ଅଧ ଗିନା ପାଣି ଦେଇକି ତାକୁ ଗୋଳେଇକି ମୁଁ ରଖିଦେଇଥିଲି। 20 ମିନିଟ୍ ରେଷ୍ଟ ରଖିଥିଲି। ତାପରେ ଏଇନେ ମୁଁ ଗୋଟେ ଗିନା ଅଟା ଦେଇଛି। ସେଥିରେ ଜୁଆଣି ଟିକେ, କସ୍ତୁରୀ ମେଥି ଟିକେ, ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇକିନା ଚକଟି ଦେବି। ପ୍ରଥମେ ଆମେ ସୁଜି ସହିତ ଅଟାକୁ ଭଲ ଭାବରେ ଚକଟି ଦେବା, କାହିଁକି ନା ସୁଜିରେ ଆମର ପ୍ରଥମରୁ ପାଣି ଅଛି। ପ୍ରଥମେ ଆମେ ଭଲ ଭାବରେ ଅଟାକୁ ସୁଜି ସହିତ ମିଶାଇକିନା ଚକଟି ଦେବା। ତାପରେ ଟିକେ ଟିକେ ପାଣି ଦେଇକିନା ଅଟାକୁ ଚକୁଡ଼ିବା। ଅଧିକ ପାଣି ଦେବେ ନାହିଁ। ଏଠି ଆମର ଅଟା ଚକଟାଟା ଟିକେ ଟାଇଟ୍ ରଖିବେ, ଯାହାଦ୍ୱାରା କି ପୁରୀଟା ଭଲ ହେବ। ତାପରେ ଲାଷ୍ଟକୁ ଗୋଟେ ସ୍ପୁନ୍ ଅଏଲ୍ ଦେଇଦେଇଛି, ଯେହେତୁ ହାତରେ ଅଟାଟା ଲାଗୁଥିଲା। ଗୋଟେ ସ୍ପୁନ୍ ଅଏଲ୍ ଦେଇଦେବା ଦ୍ୱାରା ଆମର ଅଟାଟା ଆଉ ହାତରେ ଲାଗିବ ନାହିଁ। ସାଙ୍ଗେ ସାଙ୍ଗେ ଆପଣ ଅଟା ଚକୁଟିବେ ଆଉ ସାଙ୍ଗେ ସାଙ୍ଗେ ଗୋଳା ବନେଇକିନା ପୁରୀ ତିଆରି କରିବେ। ଆପଣଙ୍କୁ ଏଠି ଅଧଘଣ୍ଟା କି 15 ମିନିଟ୍ ପାଇଁ ୱେଟ୍ କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଏଇଠି ମୁଁ ଛୋଟ ଛୋଟ ଗୋଳା ସବୁ ବନେଇ ଦେଇଛି। ଏତିକି ମୁଁ ଗୋଳା ବନେଇ ଦେଇଛି। ଏଇନେ ପୁରୀ ବେଲିବା। ଆପଣ ଚାରିଟା ପାଞ୍ଚଟା ପୁରୀ ବେଲିବେ, ତାପରେ ତୁରନ୍ତ ଛାଣିଦେବେ। ଏଠି ଆପଣ ଛଅ ସାତଟା କି 10ଟା ବେଲିକି ଛାଣିବା ଦରକାର ନାହିଁ। ପୁରୀ ଯଦି ଶୁଖିଯିବ, ଭଲ ଭାବରେ ଫୁଲିବ ନାହିଁ ପୁରୀ। ଦେଖନ୍ତୁ, ଏଠି ଆପଣ ଟିକେ ମୋଟା ବେଲିବେ, ବେଶୀ ପତଳା ବେଲିବେନି। ମୋଟା ବେଲିବା ଦ୍ୱାରା ପୁରୀଟା ଆମର ସୁନ୍ଦର ଭାବରେ ଫୁଲିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପୁରୀଟା ଫୁଲୁଛି। ବହୁତ ହି ସୁନ୍ଦର ଲାଲ ଲାଲ ହେଇକି ଫୁଲୁଛି। ଆପଣ ଅଟା ଆଉ ମଇଦାର ପୁରୀ ଖାଇବାକୁ ଆଉ ଇଚ୍ଛା କରିବେନି। ସୁଜି ପୁରୀ ଯଦି ଯିଏ ଥରେ ଖାଇବେ, ଆଉ ଅଟା ଆଉ ମଇଦା ପୁରୀ ଖାଇବାକୁ ମନେ ଇଚ୍ଛା ବି କରିବେନି। ଆଉ ବହୁତ ଶୀଘ୍ର ହିଁ ଏଇ ପୁରୀଟା ହେଉଛି ଆଉ ଫୁଲା ଫୁଲା ହେଉଛି। ଏଥିରେ ନା କୌଣସି ପ୍ରକାର ତେଲ ଖାସ୍ତା କରିବାକୁ କିଛି ବି ପଡ଼ୁନି ଆଉ ବହୁତ ହି ହେଲ୍ଦି। ଏଥିରେ ଅଏଲ୍ ବି ବେଶୀ ରହୁନାହିଁ। କମ୍ ଅଏଲ୍ରେ ତିଆରି ହେଉଛି। ବେଶୀ ପୁରୀରେ ଅଏଲ୍ ରହୁନାହିଁ। ଦେଖନ୍ତୁ, ଆମର ବିନା ପିଆଜ ରସୁଣର କଳା ଚଣା ଆଳୁ ତରକାରୀ ରେଡ଼ି ହେଇଯାଇଛି। ପୁରୀ ମଧ୍ୟ ରେଡ଼ି ହେଇଯାଇଛି। ତାହେଲେ ଡେରି କାହିଁକି? ଆଳୁ ଚଣା ଆଉ ପୁରୀ, ସୁଜି ପୁରୀ ଖାଇକି ଏନ୍ଜୟ କରନ୍ତୁ। ଆପଣମାନେ ବି ଖାଆନ୍ତୁ, ଆପଣ ଫ୍ୟାମିଲି ଲୋକଙ୍କୁ ବି ଖୁଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର। ଭଲରେ ଥାଆନ୍ତୁ ସମସ୍ତେ। ଓମ୍ ଶ୍ରୀ ସାଇରାମ।